ସାଙ୍ଗମାନେ ଆସନ୍ତୁ ଦେଖିବା ମାଟ୍ରିକ ରେଜଲ୍ଟ କିପରି ଚେକ୍ କରାଯାଏ। ବହୁତ ସହଜ ଉପାୟ। ଇଣ୍ଡିଆ ରେଜଲ୍ଟସ୍ .in। ତାପରେ ଆମେ ଯିବା ସେକେଣ୍ଡ ପେଜ୍କୁ। ସେକେଣ୍ଡ ପେଜ୍ରେ ଓଡ଼ିଶା ଚୁଜ୍ କରିବା। ତାପରେ ଫାଷ୍ଟ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଚୁଜ୍ କରିବା। ଏଇ ଆସିଗଲା ଦେଖନ୍ତୁ BSc ଓଡ଼ିଶା ଆନୁଆଲ୍ HSC ରେଜଲ୍ଟ 2023 ନାଓ ଆଭେଲେବୁଲ୍ ଦେଖାଉଛି। ଏଠି ଏଣ୍ଟର କରିବା, ରୋଲ୍ ନମ୍ବର ଏଣ୍ଟର କରିଲେ ବି ଚେକ୍ କରିହେବ। ଦେଖନ୍ତୁ ଆସିଲା ରେଜଲ୍ଟସ୍। ନେମ୍ ସର୍ଚ୍ଚ କଲେ ବି ଆସିବ। ନେମ୍ରେ ଚେକ୍ କରିବା। ଦେଖନ୍ତୁ ରେଡ଼ି।